ବାପାଙ୍କର ପରବର୍ତ୍ତୀ ଅବତାର ରାଧା ବା ଅବତୀର୍ଣ୍ଣ ହୋଇଛନ୍ତି। ରାଧା ବା ଆସୁଛନ୍ତି ଅବତାରରେ ଆସୁଛନ୍ତି ଏବଂ ସେ ତାଙ୍କର ଚମତ୍କାରଟାକୁ ଦେଖାଉଛନ୍ତି। ତାଙ୍କର ବାକି ଥିବା କାର୍ଯ୍ୟକୁ ଇଏ ପୂର୍ଣ୍ଣାଙ୍ଗ କରୁଛନ୍ତି। ଆଉ ସେ ବହୁତ ଅଲୌକିକ କଥା କହିଛନ୍ତି ଆଉ ମଧ୍ୟ ଦେଖାଇଛନ୍ତି। ଆଉ ସେ କହିଯାଇଛନ୍ତି ମୁଁ ପୁଣି ଆସିନି ଏଠି ଲୀଳା ଖେଳା ହବ। ଏଇସବୁ ଚାଲିଛି ଆଉ ତାଙ୍କର ଅବତାର ବି ଜନ୍ମ ହୋଇସାରିଲେଣି। ଆଜ୍ଞା ରାଧାଙ୍କ ପାଖରେ ବହୁତ କିଛି ଚମତ୍କାର ଶକ୍ତି ଅଛି ଏବଂ ପ୍ରକୃତର ପ୍ରାକ୍ଟିକାଲ ଜିନିଷ ରାଧା ବାବା କୁହନ୍ତି। ତାଙ୍କଠାରେ କୌଣସି ମାନେ ଇଏ ନଦେଖା ଜିନିଷ କହିବେ ନାହିଁ। ସେ ବହୁତ ପ୍ରାକ୍ଟିକାଲ ଜିନିଷ ଏବଂ ପ୍ରକୃତ ଜିନିଷ ଦୁନିଆରେ ଯାହା ହେଉଛି ତା'ର ପ୍ରମାଣ ରଖିଛନ୍ତି। ତା'ମାନେ ଆପଣ ଅନୁଭବ କରୁଛନ୍ତି ରାଧା ବାବା ହେଉଛନ୍ତି ଭଗବାନ ଗୋଟେ ଅଂଶ ଆଉ କ'ଣ ଆପଣ କେବେ ଅନୁଭବ କରିଛନ୍ତି? ମୁଁ ଅନୁଭବ କରିଛି ମାନେ ନିଜ ଅଙ୍ଗରେ ନିଭେଇଛି ଆଉ କ'ଣ। ଯାହାର ଲୋଭ ଥିବ ସେ ରାଧା ବାବାକୁ ଆସିପାରିବେନି, ଯାହାର ଲୋଭ ନଥିବେ ସେ ଆସିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀଗୁରୁ, ଶ୍ରୀରାଧା ଶ୍ରୀଗୁରୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଜ୍ଞା, ଭଗବାନ ଭକ୍ତ ଭିନ୍ନା ଭିନ୍ନ କିଛି ନାହିଁ। ଆଜ୍ଞା, ସଦାସର୍ବଦା ଭକ୍ତ ଭଗବାନ ଠାରୁ ବଡ଼, କିନ୍ତୁ ଭଗବାନ କହିଛନ୍ତି ମୋ ଭକ୍ତଙ୍କ ଠେଇଁ ମୁଁ ବିରାଜମାନ କରେ। ଏବଂ ଦେଖନ୍ତୁ, ଯେତେ ମୁନି ଋଷି ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ସମସ୍ତେ ଭଗବାନଙ୍କର ଦର୍ଶନ କରିଛନ୍ତି ଏବଂ ଭଗବାନଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଯୁଗ ଯୁଗ ଧରି ଅମର ହୋଇଛନ୍ତି। ତେଣୁ ଆଜି ମଧ୍ୟ ଆମେ ସେମିତି ଗୋଟିଏ ପବିତ୍ର ସ୍ଥାନରେ ଆସି ପହଞ୍ଚିଥିଲୁ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ସ୍ଥିତ ହସନାବାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ, ଏ ହେଉଛି ପଙ୍ଗଟା ଗ୍ରାମ। ଏ ଗ୍ରାମରେ ଜଣେ ଏମିତି ଜଣେ ପବିତ୍ର ଏବଂ ଜଣେ ପୁଣ୍ୟାତ୍ମା ଜନ୍ମ ହୋଇଥିଲେ, ଯାହାଙ୍କ ନାମ ହେଉଛି ସାଧୁବର ଦାସ। ତେଣୁ ସେ ହେଉଛନ୍ତି ସତ୍ୟଯୁଗରେ ଅଗସ୍ତି ମୁନି, ଯେଉଁ ଅଗସ୍ତି ମୁନି ଆଜ୍ଞା ସାତ ସମୁଦ୍ରକୁ ଚଳୁ କରି ପିଇ ଦେଇଥିଲେ, ସିଏ ହେଉଛନ୍ତି ସେହି ଅଗସ୍ତି ମୁନି। ଏବଂ ସିଏ କଳିଯୁଗରେ ସାଧୁବର ଦାସ ରୂପରେ ଏଇ ପଙ୍ଗଟା ଗ୍ରାମରେ ଜନ୍ମ ହୋଇଥିଲେ ଏବଂ ଇଏ ହେଉଛି ତା'ର ବୃତ୍ତାନ୍ତ। ତେଣୁ ମାଳିକାରେ ଅନେକ ତାଙ୍କ ବିଷୟରେ ଅନେକ ପ୍ରମାଣ ଦିଆଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ଅଗସ୍ତି ମୁନି ବା ସାଧୁବର ଦାସଙ୍କ ବିଷୟରେ ତାଙ୍କର ଅନେକ ତଥ୍ୟମାନ ତାଙ୍କର ମାଳିକା ମାଧ୍ୟମରେ ବର୍ଣ୍ଣନା କରିଦିଆଯାଇଛନ୍ତି। ତେଣୁ ତାଙ୍କର ବଂଶଧର ଏଠାରେ ଅଛନ୍ତି ଏବଂ ଏଠାରେ ଯେଉଁ ଆଶ୍ରମଟି ଆପଣମାନଙ୍କୁ ଆମେ ଦେଖାଇବୁ, ଏ ଆଶ୍ରମଟି ଆଜିକି 106 ବର୍ଷର ଆଶ୍ରମ। ତେଣୁ ବାବା ସାଧୁବର ଦାସ ଯେବେ ଦେହତ୍ୟାଗ କଲେ, ତେଣୁ ସିଏ ତାଙ୍କ ଜୀବିତ ଥିବା ସମୟ ସ୍ଥାନରେ ହିଁ ଆଶ୍ରମଟି ସ୍ଥାପନା କରିଥିଲେ ଏବଂ ଏଠାରେ ହଜାର ହଜାର ଭକ୍ତମାନେ ଆଜି ଆସୁଛନ୍ତି ଏବଂ ତାଙ୍କର ପୁନର୍ଜନ୍ମ ମଧ୍ୟ ହୋଇଛି। ଏବଂ ସିଏ ଯେତେବେଳେ ଜୀବିତ ଥିଲେ ସେ କହିଦେଇ ଯାଇଥିଲେ ଯେ ମୁଁ ଆସିବି, ମୁଁ କେବେ ହେଲେ କେଉଁଠିକି ଯାଉନି, କେବେ ଦେଖନ୍ତୁ ମୁନି ଋଷି ସାଧୁ ସନ୍ଥ ଦେବତାମାନେ କେବେ ହେଲେ ସଂସାରକୁ ଛାଡ଼ିକି ଯାଆନ୍ତିନି, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଦିବ୍ୟାତ୍ମା ସେ ପରମାତ୍ମା ପୁଣ୍ୟାତ୍ମା ସେମାନେ, ତେଣୁ ସେ ଗୋଟିଏ ଶରୀର ପରିତ୍ୟାଗ କରି ଆଉ ଗୋଟିଏ ଶରୀରରେ ପ୍ରବେଶ କରିଛନ୍ତି। ତେଣୁ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ସେ ବ୍ୟକ୍ତି ଜଣକ କିଏ, ଆଉ ଆଜି ଚହଳ ସୃଷ୍ଟି ହେଉଛି ଏଠାରେ ଦେଖନ୍ତୁ ମାଳିକାର ଗୋଟିଏ ଗୋଟିଏ ତଥ୍ୟ, ଗୋଟିଏ ଗୋଟିଏ ପଙ୍କ୍ତି ଏଠାରେ ସବୁ ଏଇ ସ୍ଥାନର ଇଙ୍ଗିତ କରୁଛି ଏବଂ ଏହି ସ୍ଥାନର ବର୍ଣ୍ଣନା କରୁଛି ଯେ ଆଗକୁ ଏହି ସ୍ଥାନରେ ଅନେକ ଲୀଳାମାନ ଘଟିବ ଏବଂ ଇଏ ହେଉଛି ସେହି ସ୍ଥାନ ଆଜ୍ଞା, ଏ ହେଉଛି ଗୁପ୍ତ ନୀଳାଞ୍ଚଳ। ତେଣୁ ଗୁପ୍ତ ନୀଳାଞ୍ଚଳ ଏଠାରେ, ତେଣୁ ଏଠାରେ ଆଗକୁ ଅନେକ ଘଟଣାମାନ ଘଟିବ, ଅନେକ ଲୀଳା ହେବ, ଏଠି ହଜାର ହଜାର ଲୋକମାନେ ଆସିବେ ଏବଂ ଏହି ସ୍ଥାନରୁ ହିଁ ଅନେକ ଘଟଣାମାନ ଘଟିବ ଯାହାକି ସାରା ଦୁନିଆ ଦେଖିବ ଏବଂ ଚକିତ ହୋଇଯିବ। ତେଣୁ ଚାଲନ୍ତୁ ଏ ବିଷୟରେ ଆମେ ତଥ୍ୟ ଦେବା, ତାଙ୍କର ଯେଉଁ ବଂଶଜ ଅଛନ୍ତି ବା ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କର ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ବାବା ସାଧୁବର ଦାସଙ୍କ ବିଷୟରେ କ'ଣ ତଥ୍ୟ ଅଛି ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସାଧୁବର ଦାସଙ୍କର, ଇଏ ହେଉଛି ଆଶ୍ରମ ବା ସାଧୁ ବାବା, ଲୋକମାନେ ଶ୍ରଦ୍ଧାରେ ଏଠି ସାଧୁ ବାବା ବୋଲି ଡାକନ୍ତି। ଏବଂ ଦେଖନ୍ତୁ ଏ ଆଶ୍ରମଟି ପଙ୍ଗଟା, ସାଧୁ ବାବାଙ୍କ ଆଶ୍ରମ ପଙ୍ଗଟା, ସ୍ଥାପିତ 14/4/1917 ମସିହାରେ ଆଶ୍ରମଟି ସ୍ଥାପିତ ହୋଇଥିଲା। ଯେତେବେଳେ ସାଧୁ ବାବା ଥିଲେ ତାଙ୍କରି ଜୀବନକାଳ ଭିତରେ ଏ ଆଶ୍ରମଟି ସ୍ଥାପିତ ହୋଇଥିଲା। ଆପଣମାନେ ଦେଖୁଥିବେ ଏଠି ଆଜ୍ଞା ଅନେକ ମନ୍ଦିର ଅଛି, 2-3 ମନ୍ଦିର ଅଛି, ତାଙ୍କର ସମାଧି ପୀଠ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଜଗନ୍ନାଥଙ୍କ ମନ୍ଦିର, ସେ ତାଙ୍କର ଜୀବିତ ଥିବା ସମୟରେ ଏ ମନ୍ଦିର ସ୍ଥାପନା କରିଦେଇ ଯାଇଥିଲେ। ଆପଣମାନେ ଦେଖନ୍ତୁ ସ୍ୱୟଂ ଜଗନ୍ନାଥ ଏଠାରେ ଦଧିବାବନ ରୂପରେ ପୂଜା ପାଉଛନ୍ତି। ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ବିଗ୍ରହ, ସେହି ପ୍ରତିମା ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଜଗତର ନାଥ, ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯେଉଁଠି ଏଠାରେ ପୂଜା ପାଉଛନ୍ତି। ସେହି ସାଧୁବର ଦାସ ଯେତେବେଳେ ଜୀବିତ ଥିଲେ ସେହି ସମୟରେ ପ୍ରଭୁଙ୍କର ଏଇ ଦଧିବାବନଙ୍କର ପ୍ରତିମା ବିଗ୍ରହ ସ୍ଥାପନା କରିଥିଲେ ଏବଂ ପୂଜା କରୁଥିଲେ। ତେଣୁ ସିଏ ହେଉଛନ୍ତି ସାଧୁବର ଦାସ। ଆପଣମାନଙ୍କୁ ମୁଁ କହିଲି ଯେ ସେ ହେଉଛନ୍ତି ସତ୍ୟଯୁଗରେ ଅଗସ୍ତି ମୁନି, ତୃତୀୟ ଯୁଗରେ ଥିଲେ ବିଶ୍ୱାମିତ୍ର ଋଷି ଏବଂ
द्वापर युगर होती मेरुषूल राजा देवी और कली युगर होती सी साधुवर दास पुनर्जन्म होती तेनाली विषय में आलोचना करवा आपण मैंने देखूँ ये होती से दधिभावन विग्रह एठार से साधुवर दास निज हाथ में एठार से स्थापना करते पूजा करुले ये हूँ आज्ञा से ही मठ मंदिर यही मंदिर प्रांगण भितर आम अच्छू मठ भितर आपण मैंने देखुए ये हूँ जगन्नाथों मंदिर तेणु ये बा दधि बावन मंदिर आपण मैंने देखुए मोर भिजुआल मध्यम ये हूँ से ही पुण्य स्थान और यही स्थान आज्ञा अनेक लीलामान हम जहाँकि आपण मैंने देखिए आश्चर्य हे आगे भविष्य में आपण मैंने देखिए यही स्थान में हजार हजार साधुसंत मानकर मेली हे भक्त मैंने आसबे और यही स्थान में सबकि घटना मान घट तेणु देखूँ ये हूँ भारत देश और पुण्यर पवित्र स्थान ओडिशा माटी उत्कल माटी जगन्नाथ भगवान बजरंग बाली विग्रह एटारे अच्छी देखते ये भी स्थापना करते से साधुवर दास तेणु से आज्ञा जड़े पुण्य एवं पवित्र आत्मा थे आपण मैंने देखिपे हूँ से विग्रह ये भगवान प्रभु बजरंग बाली प्रतिमा एटार स्थापना करते पूजा करुले शहे पंदर वर्ष पर्यंत सीता लीला करते लीलाखेला करते अनेक लोक मैंने जहाँ केमी मृत्यु मुखर लोक मान उद्धार करनेक रोग व्याधि जो मैंने सब ग्रसित थे से भल कर जीवन काल भितर अनेक चमत्कार करेणु ये हूँ से हस्त निर्मित ये हूँ से ही प्रभु बजरंग बाली विग्रह प्रभु बजरंग बाली चरण से साधु बाबा चरण से मोर एवं आम चैनल तरफ अशेष कोटि कोटि साष्टांग प्रणिपात साधुवर दास हूँ अनंत जुगधारा आश्रम आउ यठार देखर समाधिपीठ जहाँकि समाधि कहीपर ब्रह्मलीन स्थान जहाँ को आम कह से ब्रह्मलीन होते ये हूँ से आश्रम भितर दृश्य देखूँ ये हूँ साधुवर दास जिकि अगस्ती मुनि जो अगस्ती मुनि सात समुद्र को चलू कर नहीं जाते आंजुला धीरे सी हूँ से अगस्ती मुनि आपण मैं देखूँ ये हूँ श्री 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 गुरुब्रह्म अवधूत सिद्ध महापुरुष साधुवर दास गुरु हरेकृष्ण दास गुरु हूँ हरेकृष्ण दास तेणु ये हूँ से ही साधुवर दास देखर प्रतिमा विग्रह एटार अच्छी से 1983 मसीह एठार ब्रह्मलीन होते 115 वर्ष आयु भितर अनेक चमत्कार मान कर आपण मैने शुणी आमर विजुआल मध्यम देखिए जो वंशधर अच्छा एठिकार जो बासीदा अच्छा एठिकार जी तर भक्त अच्छा निज मुखे कहे वास्तविक कौन कौन चमत्कार मान करते तेणु ये हूँ से ही साधुवर दास अच्युतानंद महापुरुष मालिकार स्वतंत्र भाव में यही स्थान और महापुरुष साधुवर दास वर्णना कर तेणु ता विषय तथ्य गोटी गोटी संपूर्ण तथ्य देवु तेणु ये हूँ से साधुवर दास जहाँकि सत्य युगर अगस्ती मुनि आज्ञा नमस्कार आज्ञा नमस्कार आपण नाटा आज्ञा जगन्नाथ मल्लिक अच्छा आपण ये साधुवर दास जी अच्छा महापुरुष जी अगस्ती मुनि सत्य युगर अगस्ती मुनि थे आज्ञा सी साधुवर दास आपणकर कौन है मोर जेजे बापा जेजे बापा सांत बापा सांत अच्छा आप देखी हाँ मान दीर्घ 32 वर्ष से देह त्याग कर मत 32 वर्ष होता अच्छा कौन कौन सब चमत्कार जीवन काल भितर कर जहाँकि सी आज लोक मैं झुरी होती अनेक तथ्य अनेक प्रमाण मालिकर मिलूर तो अलौकिक शक्ति थिला मु शुणवे 1867 मसीहा पवित्र महाविष्व संक्रांति दिन सी भूमिष्ठ होते पिता नाम थी घनश्याम मल्लिक एवं माता नाम जानकी देवी खंडायत परिवार जन्म होता है जन्म हार कि क्षण पर जन साधु आसिक पहुँचे और से कही पितामाता ये पिलार नाम रख साधु ये भविष्य जन महान साधु हम ताही सत्यरे परिणत है 50 वर्ष बयस हरेकृष्ण दास आसिक एठार पहुँचिकी शिष्य करते सी गृहत्याग करी आसी यही स्थान रे आश्रम तैयारी करी जगन्नाथ विग्रह तैयारी करी पूजा करते हजार हजार शिष्य तांकर थिले प्रतिवर्ष माघ मास रे 5 दिन यज्ञ हुए वैशाख मास रे 7 दिन भागवत सप्ताह पालन करा जाए माने साधना बल रे जत्ते बले कुष्ठ रोग पई कोनसे औषध नथिला मेडिकल साइंस डेवलप कर नथिला सेते बले से निजे औषध तैयारी करी बो हजार हजार लोकों को रोगमुक्त कर जंती एवं पानी मंत्र देले डायरिया भलो हेउथला
ଚମତ୍କାର ତ ଥିଲା, ଯେକୌଣସି ରୋଗକୁ ସେ ଝାଡ଼ିଦେଲେ ଫୁଙ୍କିଦେଲେ ଭଲ ହେଇଯାଉଥିଲା। ଆମେ ଶୁଣିଲୁ ଏମିତିକି ମଲା ଲୋକ ବି ମଧ୍ୟ ବଞ୍ଚେଇଛନ୍ତି। ମଲା ଜଣେ ରୋଗୀ, ସାପ କାମୁଡ଼ା ରୋଗୀକି ଡକ୍ଟର ଫେରେଇଦେଲେ ମୃତ ବୋଲି ଘୋଷଣା କରିକି ଏଇ ଆଶ୍ରମରେ ସେତେବେଳେ ସେ ଥିଲେ। ଆଶ୍ରମ କଡ଼ ଯାଉଥିଲା ବେଳେ ଖବର ପାଇଲା ବେଳେ କହିଲେ ତାଙ୍କୁ ଅଟକା, ସେ ଯାଇକି ତାଙ୍କୁ ଝାଡ଼ିଦେଲେ ଏବଂ ସେ ଜୀବିତ ଅବସ୍ଥାରେ ଉଠି ବସିଲେ। ଆପଣ ଦେଖିଛନ୍ତି ଏଇଟା? ହଁ, ମୁଁ ସ୍ୱଚକ୍ଷୁରେ ଦେଖିଛି। ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ବାବୁ କହୁଥିଲେ ଯେ ବାସ୍ତବିକ ତାଙ୍କ ଜୀବନକାଳ ଭିତରେ ସେ ନିଜେ ଦେଖିଛନ୍ତି ଯେ ବାସ୍ତବିକ ସାଧୁବର ଦାସ ଏମିତିକି ଅନେକ ଘଟଣାମାନ ଘଟିଛି, ଚମତ୍କାରମାନ କରିଛନ୍ତି। ମୃତ ବ୍ୟକ୍ତିଙ୍କୁ ମଧ୍ୟ ସେ ହାତ ମାରିଦେଲେ ବା କୌଣସି ମନ୍ତ୍ର ମାଧ୍ୟମରେ ତାଙ୍କୁ ଜଳସିଞ୍ଚନ କରିଦେଲେ। ଆଜ୍ଞା ଦେଖନ୍ତୁ, ସିଏ ଜୀବିତ ହୋଇଯାଉଥିଲେ। ଗୋଟେ ଆଶ୍ଚର୍ଯ୍ୟ, ଦେଖନ୍ତୁ ଆଶ୍ଚର୍ଯ୍ୟ ନୁହେଁ ଆମେ କହିପାରିବାନି, କାହିଁକି ନା ସାଧୁ ସନ୍ଥଙ୍କ ଦେଶ ଇଏ ହେଉଛି ଭାରତ ଦେବଭୂମି, ତେଣୁ ଓଡ଼ିଶା ଉତ୍କଳ ଦେଖନ୍ତୁ ତା ଭିତରେ ହେଉଛି ଶ୍ରେଷ୍ଠ। ତେଣୁ ଯେଉଁ ଦେଶରେ ଯେଉଁ ରାଜ୍ୟରେ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ଅନେକ ଏକଦମ ଦେଖନ୍ତୁ ସାଧୁ ସନ୍ଥ ମୁନି ଋଷିମାନେ ଏ ସ୍ଥାନରେ ପବିତ୍ର ପବିଠାରେ ପବିତ୍ର ସ୍ଥାନରେ ଜନ୍ମ ହୋଇଛନ୍ତି। ଏ ମାଟି ହେଉଛି ପବିତ୍ର ମାଟି ଏବଂ ଏଠିକାର ନଦୀ ହେଉଛି, ପ୍ରତ୍ୟେକ ନଦୀ ହେଉଛି ଗଙ୍ଗା ଯମୁନା ସରସ୍ୱତୀ ଗୋଦାବରୀ ଭଳି ଅମୃତ, ଏବଂ ଇଏ ହେଉଛି ଦେବଭୂମି ଦେବ ମାଟି, ତେଣୁ ଏ ସ୍ଥାନ ପବିତ୍ର ସ୍ଥାନ। ଆଚ୍ଛା, ଆଜିକା ଡେଟ୍ରେ କ'ଣ ଆଜ୍ଞା ଏମିତି ବି ଚମତ୍କାର ହେଉଛି ଏବେ ବି ସୁଦ୍ଧା ଏ ବାବାଙ୍କ ନାମ ମାଧ୍ୟମରେ? ବାବାଙ୍କର ପରବର୍ତ୍ତୀ ଅବତାର ରାଧାବା ଅବତୀର୍ଣ୍ଣ ହୋଇଛନ୍ତି। ରାଧାବା ଆସୁଛନ୍ତି ଅବତାରରେ ଆସୁଛନ୍ତି, ଏବଂ ସେ ତାଙ୍କର ଚମତ୍କାରଟାକୁ ଦେଖୁଛି, ତାଙ୍କର ବାକି ଥିବା କାର୍ଯ୍ୟକୁ ଇଏ ପୂର୍ଣ୍ଣାଙ୍ଗ କରୁଛନ୍ତି। ଦେଖନ୍ତୁ ଆଜ୍ଞା, କହୁଥିଲେ ସାର୍ ଯେ ଦେଖନ୍ତୁ ରାଧାବା ତାଙ୍କର ଅଂଶବିଶେଷ ବା ତାଙ୍କର ଅବତାର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ରାଧାବାଙ୍କ ବିଷୟରେ ମାଳିକାର ଅନେକ ତଥ୍ୟ ଅଛି। ତେଣୁ ଶିବକଳ୍ପ ନବ ନିର୍ଘଣ୍ଟରେ ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି ସାଧୁବର ଦାସ ଏବଂ ରାଧାବାଙ୍କର ଅବତାର ବିଷୟରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଦିଆଯାଇଛି। ଆପଣମାନଙ୍କୁ ଆମେ ଗୋଟି ଗୋଟି ତଥ୍ୟ ଦେବୁ ଏବଂ ଆଲୋଚନା କରିବୁ ଏବଂ କି ପ୍ରକାର ସବୁ ଚମତ୍କାର ରାଧାବା କରୁଛନ୍ତି ଆଜିକାଲି ସମୟରେ, ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନ ସମୟରେ ସେ ନିଜେ ହେଉଛନ୍ତି ସେଇ ସାଧୁବର ଦାସଙ୍କର ତାଙ୍କର ଅବତାର ଏବଂ ତାଙ୍କର ପୁନର୍ଜନ୍ମ। ତାଙ୍କର ଜୀବନକାଳ ଭିତରେ ବହୁ ଅଲୌକିକ ଘଟଣା ଘଟିଛି। ତାଙ୍କର ଦେହତ୍ୟାଗ କରିବାର ଦୁଇ ଦିନ ପୂର୍ବରୁ ସେ ମୋତେ ଡାକି କହିଲେ, ମୁଁ ଯାଉଥିଲି ସେ ଏଇ ଆଶ୍ରମରେ ଥିଲେ, କହିଲେ ଏ ମୋତେ ଜଗ ଜଗ ବୋଲି ଡାକନ୍ତି, ଜଗ ତୁ ସବୁବେଳେ ତୋ କାର୍ଯ୍ୟରେ ବ୍ୟସ୍ତ, ମୋ କଥା ବୁଝୁନୁ, କ'ଣ କରିବାକୁ କୁହନ୍ତି ଆପଣଙ୍କୁ, ଯାହା କରିବ ଖୁବ୍ ଶୀଘ୍ର କର, ଆଉ ସମୟ ନାହିଁ। ମୁଁ ଭାବିଲି ସେ କହୁଥିଲେ ଗୋଟେ ସାଧୁ ସମ୍ମିଳନୀ କରିବା ପାଇଁ, ଆଉ ବର୍ତ୍ତମାନ ତ ଦେଖିଲି ଯେ ସେ କହୁଛନ୍ତି ଯାହା କରିବ ତୁରନ୍ତ କର, ସମ୍ଭବ ନୁହେଁ। ତେଣୁ କରିକି କୀର୍ତ୍ତନ ମଣ୍ଡଳୀ ଡାକିକି ନାମ ଯଜ୍ଞ କରାଗଲା, ନାମ ଯଜ୍ଞ ଚାଲିଛି, ଖାଇବା ପିଇବା ଚାଲିଛି, ସବୁ କାମ ସରିଗଲା ପରେ ସେ ଉଠିଲେ, ମାନେ ବିଶ୍ରାମ ନେଲେ, ଉଠିକି ଯୋଗାସନରେ ବସିକି ଶେଷ ନିଶ୍ୱାସ ତ୍ୟାଗ କଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ବିହାରରୁ ଜଣେ ସାଧୁ ଆସିକି ଆମ ଘର ପାଖରେ ଅବସ୍ଥାନ କରୁଥିଲେ। ଆମେ ଜାଣିନଥିଲୁ ସାଧୁମାନଙ୍କୁ କିପରି ସମାଧିସ୍ଥ କରାଯାଏ, ସେ ବିହାରୀ ବାବାଙ୍କ ପରାମର୍ଶ କ୍ରମେ ଏହି ସ୍ଥାନରେ ଗୋଟେ ଶୂନ୍ୟ ମନ୍ଦିର କରାଗଲା ମାଟି ତଳେ, ସେ ମନ୍ଦିରରେ ତାଙ୍କୁ ବସେଇ ଦିଆଗଲା। ଏବଂ ଏ ଯେଉଁ ଷ୍ଟାଚ୍ୟୁ ତାଙ୍କର ଯେମିତି ଅଛି, ତାଙ୍କର ଶେଷ ମୁହୂର୍ତ୍ତରେ ଠିକ୍ ସେ ଯୋଗାସନରେ ବସିକି ଏଇ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯେଉଁ ଅବସ୍ଥାରେ ବର୍ତ୍ତମାନ ପ୍ରତିମା ଅଛି। ଆଚ୍ଛା, ଏ ପୀଠରେ ଦେଖିବା ଅନେକ ରହସ୍ୟ ଆମେ ଶୁଣିବାକୁ ପାଇଲୁ ଯେ ଆଗକୁ ଏ ସ୍ଥାନରେ ଅନେକ ଲୀଳାମାନ ହେବ। ଏଠାରେ ଆଜ୍ଞା ଗୁପ୍ତ ଲୀଳାଞ୍ଚଳ କହୁଛନ୍ତି, ଏଠାରେ ଅନେକ ଘଟଣାମାନ ଘଟିବ, ସାଧୁସନ୍ଥ ହଜାର ହଜାର ସଂଖ୍ୟାରେ ଆସିବେ, କ'ଣ ଏହାର ରହସ୍ୟଟା କ'ଣ ଆସିବ? ସେ କହିଯାଇଥିଲେ ଯିବା ପୂର୍ବରୁ ମୁଁ ଫେର ଆସିବି, ତୁମମାନଙ୍କ ସହିତ ଭେଟ ହେବି। ରାଧାବା ରୂପରେ ସେ ଆସିଲେ, ଏବଂ ରାଧାବା ଯେତେବେଳେ ଆସିକି ପହଞ୍ଚିଲେ, ପ୍ରଥମ ବାଣୀ ତାଙ୍କର ଥିଲା ଚଳାଚଳ ହେବ ଅଚଳ ମଠ, ଏଇଠି ଦେଖିବ ସାଧୁଙ୍କ ଭେଟ। ବାସ୍ତବରେ ପରିଣତ ହେଇଛି, ସାଧୁମାନେ ବିଭିନ୍ନ ମାନେ ଦୂରଦୂରାନ୍ତରୁ ସାଧୁମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି ଧର୍ମ ବାଣୀ। ତେଣୁ ଏ ସ୍ଥାନ ହେଉଛି ଆଜ୍ଞା ସେହି ସ୍ଥାନ ଯାହାକି ମାଳିକା ବନିତ ସ୍ଥାନ ଏବଂ ଏଠାରେ ପବିତ୍ର ସ୍ଥାନ। ତେଣୁ ଏହି ସ୍ଥାନରେ ଆଜ୍ଞା ଲୀଳା ହେବ, ଆଗକୁ ଅନେକ ଘଟଣାମାନ ଘଟିବ, ତେଣୁ ଇଏ ହେଉଛି ଗୁପ୍ତ ଲୀଳାଞ୍ଚଳ, ତେଣୁ ଗୁପ୍ତ ଭାବରେ ଅଛି। ତେଣୁ ଆମେ ଲୋକଙ୍କ ମାଳିକାର ଯେଉଁ ଗୁପ୍ତ ସ୍ଥାନ ଗୁଡ଼ିକ ଅଛି, ଗୁପ୍ତ ରହସ୍ୟ ଅଛି, ଆମେ ସବୁ ଲୋକମାନଙ୍କ ସମ୍ମୁଖରେ ଆମେ ପ୍ରତିପାଦନ କରୁଛୁ, ପ୍ରସ୍ତୁତ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ତେଣୁ ଦେଖନ୍ତୁ ଏହି ସ୍ଥାନରେ ହଜାର ହଜାର ସାଧୁସନ୍ତ ଆସିବେ, ଏଠାରେ ଅନେକ ଗୁପ୍ତ ଲୀଳାମାନ ହେବ ଏବଂ କଳ୍କୀଙ୍କର ଆବିର୍ଭାବ ମଧ୍ୟ କିଛି ଏହି ସ୍ଥାନ ସହିତ ଜଡ଼ିତ ହୋଇଅଛି। ଆମେ ତ କହିବୁନି, ଓପନ୍ କରିବୁ ନାହିଁ, କିନ୍ତୁ ହେଲେ ଏହି ସ୍ଥାନ ସହିତ କିଛି କଳ୍କୀଙ୍କ ଲୀଳା ବି
जोड़ी होकर अच्छी आपण मैंने देखिए आगामी भविष्य में यह स्थान अनेक घटना मान घटव सेठार किसी भक्त अच्छा सहित भी आलोचना करवा सहित विचार करवा यठार स्थान महत्व विषय से कौन कहते साधुवर दास विषय कौन अभिज्ञता अच्छी ए स्थान राधा बाबा विषय कौन कौन सब तथ्य ये स्थान सहित जोड़ी होकर अच्छी से विषय में कहे चलतु आम किसी भक्त सहित आलोचना करवा नाटा गदाधर दास अच्छा आपण ये साधु बाबा आश्रम सहित जड़ित आज्ञा अच्छा केते वर्ष ला जड़ित हेले पिलाटी दिन जड़ित जो पीठ कहते गुप्त नीलांचल हम आगामी भविष्य में बहुत किसी तथ्य ये स्थान सहित जड़ित अच्छी कौन ये विषय कहे आज्ञा आम आम बापा गुरु थे साधुवर दास आम पिलाटी दिन आसूँ प्रोग्राम जो वार्षिक उत्सव मासिक उत्सव आम जो दूँ पिलाटी बेले भी सांग तो बहुत मिसीजी आज सी बहुत अलौकिक कथा कही देखते आई जा पुणी आसने ये लीला खेला हम ये सब चलिए अवतार भी जन्म हो सारे आज्ञा ये सबकि लीला खेला साधुवर दास होती सत्यजुगर अगस्ती आज्ञा मुनि आज्ञा अनेक प्रकार प्राकृतिक विपद मान घटू बन्या बात्या बढ़ी मरुड़ी विभिन्न प्रकार संकट समस्या मान आस भूमिकम्प तेणु देखते भगवान आसवर निकटवर्ती हेले ये सब प्राकृतिक घटना मान सब घटे मेछ मान संहार हुए ये सब घटना मान घटे अनुमान कर समय पाखे आस देखा ये सब घटना घटू सी आसारी जहाँफल कि ये सब घटना घटू अच्छा आप अनुभव कर सत्य ये हम निश्चित हम निश्चित हम आज्ञा आज्ञा आपठिकार बासीदा आज्ञा अच्छा आपण साधु बाबा को देखी आज्ञा अच्छा कौन से चमत्कार सब करुले आ स्थान सब कौन कौन घटना मान सब आगामी भविष्य में घटव आज्ञा से बहुत चमत्कार जिनस जानते करुले लोक मान आरोग्य करवा सहित एवं जो शिष्य मैंने आने बहुत किसी ये करती सहित एठिकार बहुत लीला भी मानने आखिरे देखी आसचु बहुत किसी करमती कि हईजा होते मैं डॉक्टर नथले मेडिकेटर मान मेडिसिन मान नथिला मिल नथिला नथिला सेते बेले सेटी जानिकी बिरजापुर रे रहुथिले सेटू जानिकी ताकू कहिके आछंती किए चंडी जे मु जाउछे तम गाँव आज मुंड एतटा नेबी से कहते अच्छा चाल कि मिल नबू किंतु आसला बेले गोटे मुंड नै जाइछंती तापर से आसी एठी पहुँची ताकू बंद कर देइछंती एवं ताकू नैकिनी छाड़ी देइछंती से आउ एठी जाउ फेरी नाहंती होइ जाबि से दरठार बंद हो जाइछ आज्ञा ना आपण नाटा आज्ञा श्री युधिष्ठिर दास देखते आज्ञा युधिष्ठिर बाबू कहते वास्तविक आम जदि आध्यात्मिकता किसी लोक कही पारती देखते अंधविश्वास हईजा डायरिया कलेरा यह सब होती कौन सी तंत्र मंत्र भगवान कथा भाविकी सब अवहेला करवा ठीक नुहे जहाँ भी हूँ देखूँ आध्यात्मिक भगवान गोटे विश्वास भगवान सी गोटे अलग मध्यम विज्ञान साइंस सी डॉक्टर चिकित्सा सी गोटे अलग जहाँ भी हूँ लोक मान आस्था विश्वास भगवान भगवान कण कणर अवस्थान कर भगवान शक्ति सत्ता सबुआड़े निहित अच्छी तेणु गोटे पथर कतु आरंभ कर गछ द्रुम पर्यंत समस्त भगवान शक्ति सत्ता निहित अच्छा तेणु ये हूँ वास्तविक जंतु उदाहरण अच्छा आगामी भविष्य में आम शुणा पाइल राधा बाबा हूँ अवतार बिल आज्ञा आज्ञा अच्छा राधा बाबा को आपण देखी चंती आज्ञा तांको दर्शन कर चंती आज्ञा कौन तांको ते चमत्कार शक्ति अछि जहा कि साधुवर दास संग पाखरे थिला आ राधा बाबा पाखरे अछि आज्ञा राधा बाबा पाखरे बहुत किछि चमत्कार शक्ति अछि एवं प्रकृतर प्रैक्टिकल जिनस राधा बाबा कोंती तांको ठारे कोनोसी माने ये नदेखा जिनस कहि कहिबे नै से बहुत प्रैक्टिकल जिनस एवं प्रकृत जिनस दुनिया जहा होछि तार प्रमाण रखिछन्ते एवं दुनिया को भी देखौछन्ते हां प्रकृत रे एही जिनस भितरे आछिले एही जिनस हब जदि न आसीछ ताहले ताकु जानिबा पई चेष्टा कर एवं जानिबा पई चेष्टा करबा को हेले निजो को आगे निर्मल करबा को परिबो एवं निर्मल न हला पर्यंत मळी रहिले किछि हेइ परिबो नाही मैं शास्त्र प्रमाण सहित शास्त्र शास्त्र एवं आमर जो मालिका प्रमाण वर्णित सब कथा गुड़ा सब रही प्रमाण आपण उपकार पाई राधा बाबा पाखु आज्ञा ज्वलंत उदाहरण ज्वलंत उदाहरण पाई माने आपण राधा बाबा हूँ साक्षात साधुवर दास आज्ञा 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 आपठार भक्त आपण आश्रम को आम आश्रम को आसम ना हूँ मानस कुमार सामंत आम घर हूँ वेस्ट बेंगल मेदिनीपुर मु आसी 20 वर्ष तलरे मु बहुत असुविधा पड़ी थी तार बाबा सांगे देखा हला से आगो कथा कही दउछि आज कौन खाइब आज कथा कहबेनि माने आगरे मु कौन करबी से कथा कही देथिले तापर दबाक परे मु बहुत असुविधा थी से सुविधा हो गला आ कौन
ଏତିକି ମୋ ବାବା ବାବା ଅଙ୍ଗ ନିଭେଇଛି ବାପା ବହୁତ ବହୁତ ଜିନିଷ ମିରାକିଲ ଜିନିଷ ଦେଖାଇଛନ୍ତି ଆଉ ସେଟା ଆଉ ନିଜେ ନ ଦେଖିଲେ ମୁଁ ଯଦି ଆପଣ କହିବି ଆଜି ବର୍ଷା ହେବନି କହିଲେ କେହି ଶୁଣିବ ନା କିନ୍ତୁ ବାବା ଦେଖାଇ ଦେଇଛି ବର୍ଷା ହେବାଟା ବନ୍ଦ କରିଦେଇଛନ୍ତି ବୋଲେ ତୁ ୱେଷ୍ଟ ବେଙ୍ଗଲଠୁ ଗାଡ଼ି ଧରିକି ଆସିବୁ ଆମକୁ ସାକ୍ଷାତ କରିବୁ ତାପରେ ଯିବୁ ବାବା ବହୁତ କଥା କହିଦେଇଛି ନା ଆମ ଦେହ ଯେଟା ଅସୁବିଧା ଥିଲା ସେ ସୁବିଧା ବି କରିଦେଇଛନ୍ତି ମାନେ ନିଜ ଅଙ୍ଗେ ନିଭେଇଛି ଆଚ୍ଛା ଶାସ୍ତ୍ରରେ ପ୍ରମାଣ ଅଛି ଏ ସ୍ଥାନରେ ଆଜ୍ଞା ଅନେକ ଘଟଣା ମାନ ଘଟିବ ଆଗାମୀ ଭବିଷ୍ୟତରେ କ'ଣ ଆପଣ ବିଶ୍ୱାସ କରନ୍ତି ଏ ବିଷୟରେ ବିଶ୍ୱାସ ମାନେ ବହୁତ ବିଶ୍ୱାସ କରୁଛନ୍ତି ପ୍ରଭୁ କହୁଛନ୍ତି ଯେଠି ପ୍ରଭୁ ରହିବେ ସେ ପ୍ରଭୁ ଯେଇଠି ଖେଳିବେ ସେଇଠି ବାତ୍ୟା ବନ୍ୟା ଝଡ଼ ପ୍ରବଳ ଏଇ ଏମିତି ହେବ ସେ ହେବ ତ ତାମାନେ ଆପଣ ଅନୁଭବ କରୁଛନ୍ତି ଯେ ରାଧା ବାବା ହେଉଛନ୍ତି ଭଗବାନ ଭଗବାନ ଗୋଟେ ଅଂଶ ଆଉ କ'ଣ ଆପଣ କେବେ ଅନୁଭବ କରିଛନ୍ତି ମୁଁ ଅନୁଭବ କରିଛି ମାନେ ନିଜ ଅଙ୍ଗରେ ନିଭେଇଛି ଆଉ କ'ଣ ଆଚ୍ଛା ଦେଖନ୍ତୁ କିଛି ଲୋକ କହିବେ ଯେ ସେସବୁ ବିଭିନ୍ନ ପ୍ରକାର ମତ ଦେଖି କହୁଛନ୍ତି ବା ପଇସା ପତ୍ର ନେଇ କହୁଛନ୍ତି ଇଏ କରି ସେ କରି କହୁଛନ୍ତି କିନ୍ତୁ ଏଇଟା କ'ଣ କେତେ ଦୂର ଯଥାର୍ଥ ଯାହାର ଲୋଭ ଥିବ ସେ ରାଧା ବାବାକୁ ଆସିପାରିବେନି ଯାହାର ଲୋଭ ନଥିବେ ସେ ଆସିପାରିବେ ସେ ଭଗବାନ କହିଲେ ଯେ ଆମକୁ ଯିଏ ଚାହିଁବ ମୁଁ ତାକୁ ଚାହୁଁଛି କିନ୍ତୁ କଥା ହେଉଛି କ'ଣ ଲୋଭ ଥିବନି ମାୟା ଥିବନି ସବୁ ଛାଡ଼ିକି ଆସ ତାପରେ ଦେଖ ଆମର କ'ଣ ହେଉଛି ଏଇ କଥା ଗୁରୁଦେବଙ୍କୁ କହିଥିଲେ ଆଚ୍ଛା ଆପଣ ସାଧୁ ବାବାଙ୍କର କ'ଣ ହେବେ ବଡ଼ ପୁଅର ପୁଅ ମୁଁ ନାତି ନାତି ଆଚ୍ଛା ଆପଣ ଦେଖିଛନ୍ତି ତାଙ୍କୁ ହଁ ଆଚ୍ଛା ସିଏ କହୁଛନ୍ତି ଶାସ୍ତ୍ରରୁ ପ୍ରମାଣ ମିଳୁଛି ଯେ ସିଏ ହେଉଛନ୍ତି ସତ୍ୟଯୁଗର ଅଗସ୍ତି ମୁନି ହଁ ମୁଁ ଶୁଣି ମୋ ପିଲାବେଳେ ଶୁଣି ମଠରେ ମୋ ଛୁଆ ମଠରେ ରୁହେ ଆପଣ ଆପଣ କେତେ ବର୍ଷ ହେଲାଣି ମୋର ବର୍ତ୍ତମାନ 85 ବର୍ଷ ବୟସ ଆଚ୍ଛା ଆପଣ ନାଁଟା ମୋର ଗଜେନ୍ଦ୍ରନାଥ ମଲ୍ଲିକ ଦେଖନ୍ତୁ ତାଙ୍କୁ ଆସି 85 ବର୍ଷ ବୟସ ହେଲାଣି ସେ ବି ଦେଖିଛନ୍ତି ତାଙ୍କ ଜୀବନକାଳ ଭିତରେ ବାବାଙ୍କ ସହିତ ଅନେକ ବାର ଚମତ୍କାର ଘଟଣାମାନ ଘଟିଥିବାର ସେ ଦେଖନ୍ତୁ କାନ୍ଦୁଛନ୍ତି ଆଜ୍ଞା ଭାବ ବିହଳ ହେଇଯାଉଛନ୍ତି ଦେଖନ୍ତୁ ବାସ୍ତବିକ ହୃଦୟ ଏବଂ ଅନ୍ତରର କଥା ଯେ ଦେଖନ୍ତୁ ଗୋଟିଏ ଜିନିଷ ଚମତ୍କାର ତ ବାସ୍ତବିକ ଯେଉଁମାନେ ସାଧୁ ସନ୍ତ ଥାଆନ୍ତି ତାଙ୍କ ପାଇଁ ଚମତ୍କାର କରିବା ଗୋଟେ ବଡ଼ କଥା ନୁହେଁ ଗୋଟେ ମାନେ ସାଧାରଣ ଖେଳର କଥା କିନ୍ତୁ ଯେଉଁମାନେ ସାଧାରଣ ମଣିଷ ସେ ଜିନିଷକୁ ବୁଝିପାରନ୍ତି ନାହିଁ ଯେ ଭାବନ୍ତି ବାସ୍ତବିକ କ'ଣ ଚମତ୍କାର ହେଲା କିନ୍ତୁ ଦେଖନ୍ତୁ ଭଗବାନଙ୍କ ପାଇଁ ଗୋଟିଏ ସାଧାରଣ ଚମତ୍କାର କରିବା ବା କୌଣସି ଦେବ ଋଷି ବା ଦେବର୍ଷିମାନେ ବା କୌଣସି ବ୍ରହ୍ମର୍ଷିମାନେ ଯେଉଁମାନେ ଆସନ୍ତି ମାନେ ଚମତ୍କାର କରିବା ଗୋଟା କୌଣସି ଗୁରୁତ୍ୱର କଥା ନୁହେଁ ତାଙ୍କୁ ସାଧାରଣ କଥା ଭଳିଆ ଲାଗେ ଦେଖନ୍ତୁ ସେ କାନ୍ଦି ପକାଉଛନ୍ତି ବଡ଼ ଆମକୁ ଦୁଃଖ ଲାଗୁଛି ଆଚ୍ଛା ଆପଣ କହିବେ ଯେ ବାସ୍ତବିକ କ'ଣ କ'ଣ ଚମତ୍କାର ସବୁ କରୁଛନ୍ତି ଜୀବନରେ କେତେ କରିଦେ ଯାଜପୁର ସେଠାରେ ଆମର ଆଶ୍ରମ ଥିଲା ଆମ ସାଇରେ ଗୋଟେ ଛୁଆଟେ କାନ୍ଦୁଛି ତାଙ୍କ ବାଡ଼ିର ମଉ ବସା ହେଇଥିଲା ଖାଇଥିଲା ତାକୁ ମଉ ଦେଲେ ସେଇ ସମୟ ତାଣ୍ଡ ଯାଉଛି କିରେ ସାଆନ୍ତ ପଚାରିଲେ କିରେ ଛୁଆ କାନ୍ଦୁଛୁ କାହିଁକି କହିଲେ ମଉ ଖାଇଲେ ମୋତେ ଦେଲେନି କହିଲେ ମୁଁ ଖାଇବୁ ହଁ ଖା ତ ଆଙ୍ଗୁଳି ପାଟିରେ ପୁରା ପେଟ ପୁରିଗନେ ଆଙ୍ଗୁଳି କାଢ଼ିଦେବୁ ମୋ ବନ୍ଦ ହେଇଯିବ ସେ ତା ହେଲା ଏଇଟା ଆମ ଛୁଆବେଳେ କାହାଣୀ ଆମେ ଦେଖିଛୁ ଆପଣଙ୍କର ଯେଉଁ ଥିଲେ ସାଆନ୍ତ ଜେଜେବାପା ସାଧୁବର ଦାସ ହଁ ତାଙ୍କର ପୁନର୍ଜନ୍ମ ହେଇଛି ରାଧା ରୂପରେ ସେ ସମ୍ବନ୍ଧରେ ମୁଁ ବହୁତ ଶୁଣ ଯେଉଁଦିନ ସାଆନ୍ତ ମରିବେ ସେଦିନ ସମୟ 3 ସମୟ ହବ ମୁଁ ଆସି ମଠରେ ପହଞ୍ଚି ମୁଁ କହିନି ସାଆନ୍ତ ତୁମେ ଆଜି ପଳେଇଯିବ କରେ ତୁ ଜାଣିପାରିଲୁ ହଉ ଧନ୍ୟବାଦ ତୁ ପରମରେ ଖେଳୁଛୁ ହଉ ଆଉ ମୁଁ ଗଲାବେଳେ ମୋତେ ତୁମ ଗୁରୁଦତ୍ତ ମନ୍ତ୍ର ଦେଇ ଦିଅ କର ନବୁ ହଠୁ ମୋତେ ଦେଇଦେଲେ ପୁଣି ଏତିକି ନା କରି ଏତିକି ମନ୍ତ୍ର 14 ବୁଣ ଦେଖିବୁ ମୁଁ ଆଜ୍ଞା ସ୍ୱର୍ଗ ମତ୍ୟ ପାତାଳ ବୈକୁଣ୍ଠପୁର ଯାଉଛି ଯେଉଁ ସ୍ୱର୍ଗରୁ ଯେଉଁ ଆକାଶ ଗଙ୍ଗା ଆସୁଛି ମତ୍ୟପୁରକୁ ସେଇ ଗଙ୍ଗା ସହିତ ମୋର କଥାବାର୍ତ୍ତା ହେଇଛି ସ୍ୱର୍ଗପୁରରେ ସେଇ ଲୋକ ମୁଁ ରାଧା ବାବାଙ୍କ ବିଷୟରେ କ'ଣ କହିବି କହିବି ଶୁଣନ୍ତୁ ସେଠୁ ସିଏ ମୁଁ କହିଲି ସାଆନ୍ତ ତୁମେ ପଳେଇବ କେଉଁଠି ଜହ୍ନ ହବ ସେ କହିଲେ ମୁଁ ନିକଟ ଜହ୍ନ ହେବି ଗାଁ ନାଁ କହିଲେ ମୁଁ କେମିତି ଜାଣିମି ସେଠୁ କହିଲେ ମୁଁ ଜନ୍ମ ହେଲା ପରେ କିଛି ଦିନ ବିତିଯିବ ମୁଁ ଆପେ ତଗତେ ଆସିନି ଜଗତେ ଜାଣି ତୋ ପାଖରୁ ସେଠୁ ମୁଁ ରାତିରେ ଦିନେ ଶୋଇଛି ହଠାତ୍ ଗୋଟେ ଲାଇଟ୍ ଏତେ ଇଲେକ୍ଟ୍ରିରେ କାର୍ ନଥିଲା
लाइट मटु मन घर उपर जलिला जलिला से घूरला ता भर गोटे पुरुष पिलाटे जन्म हो पाला चाहिए मो बिछना न छुईक बिछना पाखे ढड़ा है कल मत डाक मत डाक गजी गजी ए गजी शुभ कि मुठे देख ले दिव्य दु कहला मुझ जन्म है तु कल की जीव मो कते मुझे किमें जीवी कह तु कम पड़े चल से मुझी से मठर ठाकुर पूजा कर गनी आम पाखर कमलपुर जा पहुँची से गोटे गचमे पाटे ढड़ा ही मत कहला ए मऊसा तुम जीव राधा भगत राधा कृष्ण किए मुझे जानी कह तुम जो मुझे जाऊँ मो गाड़ी सैकेल बस मुझे मत यहीपर मैं तु एत दुर्बल पाटा कहला मु नौनी गाड़ी नब तुम बस मत नहीं घर पाखे छाड़दे छाड़दे कहला तुम से जाओ घर यहीपर मु पछ को बुलिक अन से पा ना सैकेल ना मत लक्ष्य करनी मत जमी घर देखिले दाँड ढड़ा मुझे बाबा अच्छा संगठना से घर बाहरी मत कुे पकड़े कह तु आई मुझे हाँ कला हाँ कह तो नया तुम बापा नैया तुम्हें हाउ आ मु ते गला बेल कौन कही कहना मुझे या कही मु तो तु मत कौन कही मत यही सब प्रमाण है भक्त भगवान कौन सी भिन्ना भिन्न ना तेणु भक्त जी भगवान भक्त हृदय भगवान सदा सर्वदा बास करती तेणु ये निराट सत्य तेणु ये जो स्थान आपण देखुं मोर पछपटे ये जो आश्रम टी अच्छी ये हूँ अनंत जुगधारा आश्रम एवं साधुवर दास आश्रम तर जो बर्तमान अवतार आसर जो पुनर्जन्म होती एठिकार लोक एठिकार जो वंशज अच्छा साधुवर दास नाती अणनाती मैंने से मैंने कहते राधा बाबा होकर अवतार वाकर पुनर्जन्म तो देखु से भी कहते राधा बाबा अनेक चमत्कार एवं अनेक चमत्कारी शक्तिर से अधिकारी अनेक चमत्कार कार्य कर किसी भक्तों सहित आम आलोचना कले से भी कहले राधा बाबा शक्ति और सामर्थ्य विषय तेनाली विषय में मालिकार अनेक तथ्य अनेक कथा लिखा जाए ये हूँ से ही स्थान आज्ञा जहाँ एठार लोक मैंने कहते ये हूँ गुप्त नीलांचल एठार ही सबकि कार्य आरंभ हे तेना आम मालिकार गोटी गोटी गुप्त स्थान गुप्त तथ्य को आपण सम्मुखें प्रस्तुत करुँ करूँ समय अति निकट तेणु समय आमे देखंतु समय ये जो घंटी आज बाजिबा को लगला आज देखंतु कालर कराला भितर आज कौ प्रकार घटना मान सब घटी घटिका जाऊँच आपजे देखुवे आपण आखपाखे आपणकर चतुर्पार्श्वे आपणकर परिवार आपणकर जीवन आपणकर सहित सब बेले मान घटना मान घटी घटिका जाऊँच तेणु देखु आपण ये स्थान को जदि आसवाक चाहती ये हूँ भद्रक जिला अंतर्गत धामनगर ब्लॉक स्थित हसनाबाद ग्राम पंचायत अंतर्गत ये हूँ पंगटा ग्राम तेणु आपण मैंने स्थान को आसीपारे और यह स्थान साधुवर दास जेकि सत्य जुगर अगस्ती मुनि जो अगस्ती मुनि सात समुद्र को चलुरे सी पीदे शोषी देते से ही अगस्ती मुनि आश्रम अवतार स्वरूप जन्म होती राधा बाबा तेणु यही स्थान लीला करुँचार विभिन्न प्रकार घटना मान घटू जदि आपण मानकोटी भल लगी आपण मान हृदय को छुई पार आपण मानू टे भी मालिका विषय में ज्ञान बढ़ाई पार निश्चय आम चैनल सहित जोड़ी रही है चैनल को सब्सक्राइब करेंगे आम भिड को लाइक सेयार कमेंट निश्चय करेंगे आज्ञा जय जगन्नाथ जय अच्युत जय पंचसखा जय साधु बाबा।